ପର୍ଯ୍ୟନ୍ତ ମନୋବିଜ୍ଞାନ ବି ଏହି ପ୍ରଶ୍ନର ଉତ୍ତର ଦେଇପାରେ ନାହିଁ ଯେ ପ୍ରକୃତରେ ଅଭିଳାଷ କ'ଣ। ଆଜି ପର୍ଯ୍ୟନ୍ତ ମନୋବିଜ୍ଞାନ ବି ଏହି ପ୍ରଶ୍ନର ଉତ୍ତର ଦେଇପାରେ ନାହିଁ ଯେ ପ୍ରକୃତରେ ସ୍ତ୍ରୀ କ'ଣ ଚାହେଁ। ବହୁତ ପୁରୁଣା ଦିନରୁ ଏହି କଥା ଆଜି ପର୍ଯ୍ୟନ୍ତ ଅସାମଞ୍ଜସ୍ୟ ହୋଇ ରହିଯାଇଛି। ଥରେ ଜଣେ ବିଦ୍ୱାନ ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। ରାଜା କହିଲେ, "ଗୋଟିଏ ସର୍ତ୍ତରେ ଆପଣଙ୍କୁ ଜୀବନ ଦାନ କରାଯିବ, ଯଦି ଆପଣ ମୋ ପ୍ରଶ୍ନର ଠିକ୍ ଉତ୍ତର ପ୍ରଦାନ କରିବେ।" ତେବେ ପ୍ରଶ୍ନଟି ଥିଲା, ପରିଶେଷରେ ସ୍ତ୍ରୀ କ'ଣ ଚାହେଁ? ବିଦ୍ୱାନ ବ୍ୟକ୍ତି ଜଣକ କହିଲେ, "କିଛି ଦିନ ସମୟ ଦେଲେ ମୋ ପ୍ରଶ୍ନଟିର ଉତ୍ତର ଦେବା ପାଇଁ ସକ୍ଷମ ହୋଇପାରିବି।" ରାଜା ଗୋଟିଏ ବର୍ଷ ସମୟ ସୀମା ଧାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଯଦି ସଠିକ ଉତ୍ତର ନ ଦେଲେ, ତେବେ ଫାଶୀ ଖୁଣ୍ଟରେ ଚଢାଇ ଦିଆଯିବ ବୋଲି କହିଥିଲେ। ବିଦ୍ୱାନ ବହୁତ ବୁଲିଲେ, ବହୁତ ଲୋକଙ୍କ ସହିତ ସାକ୍ଷାତ କଲେ, ପରନ୍ତୁ କେହି ବି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଶେଷରେ ଜଣେ କହିଲେ, "ଏଠାରୁ ଅନତି ଦୂରରେ ଗୋଟିଏ ଜଙ୍ଗଲରେ ଗୋଟିଏ ଡାହାଣୀ ରହୁଛି। ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ।" ବିଦ୍ୱାନ ଜଣକ ଡାହାଣୀ ନିକଟରେ ପହଞ୍ଚି ପ୍ରଶ୍ନଟି ଉପସ୍ଥାପନ କଲେ। ଡାହାଣୀ କହିଲା, "ମୁଁ ଗୋଟିଏ ସର୍ତ୍ତରେ ଉତ୍ତର ଦେବି, ଯଦି ଆପଣ ମୋତେ ବିବାହ କରିବେ।" ବିଦ୍ୱାନ ଚିନ୍ତା କଲେ, ମୃତ୍ୟୁ ମୁଖରୁ ବଞ୍ଚିବାକୁ ହେଲେ ବିବାହ ପ୍ରସ୍ତାବରେ ସହମତ ହେବାକୁ ପଡ଼ିବ। ତେଣୁ ସେ ରାଜି ହୋଇଗଲେ। ବିବାହ ସମ୍ପନ୍ନ ହେବା ପରେ ଡାହାଣୀ କହିଲା, "ଯେହେତୁ ଆପଣ ମୋ ସର୍ତ୍ତ ମାନି ନେଇଛନ୍ତି, ମୁଁ ଆପଣଙ୍କୁ ଖୁସି କରିବା ପାଇଁ ନିଷ୍ପତ୍ତି ନେଇଛି। ମୁଁ ଆପଣଙ୍କ ସହିତ 12 ଘଣ୍ଟା ଡାହାଣୀ ଓ 12 ଘଣ୍ଟା ସୁନ୍ଦର ପରୀଟିଏ ହୋଇ ରହିବି। ବର୍ତ୍ତମାନ ଆପଣ କୁହନ୍ତୁ, ମୁଁ ଦିନରେ ଡାହାଣୀ ହୋଇକି ରହିବି ନା ରାତିରେ?" ଏଥର ବିଦ୍ୱାନ ସଙ୍କଟରେ। ସେ ଚିନ୍ତା କଲେ, ଯଦି ଦିନରେ ଏ ଡାହାଣୀ ହୋଇକି ରହେ, ତେବେ ନା ଦିନ ଭଲରେ କଟିବ, ଯଦି ରାତିରେ ଡାହାଣୀ ହେଇକି ରହେ, ନା ରାତି ବି ଭଲରେ କଟିବ। ସର୍ବଶେଷରେ ବିଦ୍ୱାନ କହିଲେ, "ଯେତେବେଳେ ତୁମ ମନ କୁହ।" ସର୍ବଶେଷରେ ବିଦ୍ୱାନ କହିଲେ, "ଯେତେବେଳେ ତୁମ ମନ କହିବ, ତୁମେ ପରୀ ହୋଇପାରିବ। ଯେତେବେଳେ ମନ କରିବ, ତୁମେ ଡାହାଣୀ ହୋଇ ରହିବ।" ଏକଥା ଶୁଣି ଡାହାଣୀ ଅତି ଆନନ୍ଦିତ ହୋଇଗଲା ଏବଂ କହିଲା, "ଯେହେତୁ ଆପଣ ମୋର ନିଜସ୍ୱ ଇଚ୍ଛାକୁ ପ୍ରାଧାନ୍ୟ ଦେଲେ, ତେଣୁ ମୁଁ ସବୁ ସମୟରେ ଆପଣଙ୍କ ପାଖରେ ସୁନ୍ଦର ପରୀଟିଏ ହୋଇ ରହିବି।" ଏହା ହେଉଛି ଆପଣଙ୍କର ପ୍ରଶ୍ନର ଉତ୍ତର। ସ୍ତ୍ରୀ ସବୁବେଳେ ସବୁ କିଛି ନିଜ ଇଚ୍ଛାରେ କରିବାକୁ ଚାହେଁ। ଯଦି ସ୍ତ୍ରୀକୁ ତାର ମନ ମୁତାବକ କାର୍ଯ୍ୟ କରିବା ପାଇଁ ଦେବେ, ତେବେ ସେ ସବୁବେଳେ ଗୋଟିଏ ସୁନ୍ଦର ପରୀଟିଏ ହୋଇ ରହିବ, ନଚେତ୍ ଡାହାଣୀ। ନିଷ୍ପତ୍ତି ଆପଣଙ୍କର, ଖୁସି ବି ଆପଣଙ୍କର।